ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ କହିନେବି, ଆପଣମାନେ ବି ବାର୍ଦ୍ଧକ୍ୟ ଭତ୍ତା ଅପେକ୍ଷାରେ ଅଛନ୍ତି, ଆପଣଙ୍କର ବୟସ ସୀମା 60 ବର୍ଷରୁ ଉର୍ଦ୍ଧ୍ୱ ଅଛି ଆଉ ଆପଣଙ୍କର ବୟସ 79 ବୟସରୁ କମ୍ ହୋଇଛି, ତାହେଲେ ଆପଣମାନେ କେବେ 3000 ଟଙ୍କା ପାଇବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ତା ସହିତ ଭତ୍ତାକୁ ନେଇକି ନୂଆ କ'ଣ ଅପଡ଼େଟ୍ ରହିଛି, ମୁଁ ଆପଣଙ୍କୁ ସବୁ ଏଇ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ମୁଁ ଡେରି ନ କରି, ଭତ୍ତା ହେଉଛି ଆଜି ଲାଟେଷ୍ଟ ନ୍ୟୁଜ୍ ଆସିଛି ଭତ୍ତାକୁ ନେଇକି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ଚାଲନ୍ତୁ, ଡେରି ନ କରି ମୁଁ ଷ୍ଟାର୍ଟ କରିନେଉଛି। ତ ଦେଖିପାରୁଥିବେ, ଏ ହେଉଛି ଆପଣଙ୍କର ଲାଇଭ୍ରେ ମୁଁ କହିନେଉଛି, ଭତ୍ତା ପାଇଁ ଅପେକ୍ଷାରେ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ଓ ବୃଦ୍ଧା। ତ ଦେଖିପାରୁଥିବେ, ଭତ୍ତା ପାଇଁ ଅପେକ୍ଷାରେ ଅଛନ୍ତି। ଏପର୍ଯ୍ୟନ୍ତ ଯେଉଁ ଆପଣଙ୍କର ବିଜେପି ସରକାର କହିଥିଲେ ଯେ ଆପଣମାନଙ୍କୁ 60 ବର୍ଷରୁ ଯେଉଁମାନଙ୍କର ଉର୍ଦ୍ଧ୍ୱ ଅଛି ସେମାନଙ୍କୁ 3000 ଟଙ୍କା ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ କ'ଣ ପାଇଁ ହେଇନାହିଁ, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ଚାଲନ୍ତୁ, ଡେରି ନ କରି ମୁଁ ଷ୍ଟାର୍ଟ କରିନେଉଛି। ତ କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍ ଭତ୍ତାକୁ ନେଇକି? ତ ଦେଖିପାରୁଥିବେ, ଭତ୍ତା ପାଇଁ ଅପେକ୍ଷାରେ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ଓ ବୃଦ୍ଧା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ପାଇଁ ଅପେକ୍ଷାରେ ରହୁଛନ୍ତି 6,04,688 ଜଣ। ତ କେତେ ଲୋକ ଏବେ ଅପେକ୍ଷାରେ ଅଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ତ ଦେଖିପାରୁଥିବେ, ଭତ୍ତା ପାଇଁ ଅପେକ୍ଷାରେ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ଓ ବୃଦ୍ଧା। ତ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅପେକ୍ଷାରେ ଅଛନ୍ତି, ତାପରେ ବିଧବା ଭତ୍ତା ପାଇଁ ଅପେକ୍ଷାରେ ଅଛନ୍ତି, ତାପରେ ଭିନ୍ନକ୍ଷମ ଭତ୍ତା ପାଇଁ ଅପେକ୍ଷାରେ ଅଛନ୍ତି। ଟୋଟାଲ୍ କେତେ ଲୋକ ଅପେକ୍ଷାରେ ଅଛନ୍ତି? ତ ଏଠାରେ ପ୍ରାୟ 6,04,688 ଜଣ ଏଠାରେ ଭତ୍ତା ପାଇବା ପାଇଁ ଅପେକ୍ଷାରେ ଅଛନ୍ତି। ତ ମୁଁ ଆପଣଙ୍କୁ କ୍ଲିୟର୍ କରିନେଲି। ସେହିପରି ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିଛନ୍ତି 40,927 ଜଣ ହିତାଧିକାରୀ। ତ ଯେ ଆପଣମାନେ ଜାଣିଥିବେ, ଭିନ୍ନକ୍ଷମ ପାଇଁ କେତେ ଜଣ ଆପ୍ଲାଏ କରିଛନ୍ତି? 40,927 ଜଣ ବୃଦ୍ଧ ବୃଦ୍ଧା ଆପ୍ଲାଏ କରିଛନ୍ତି। ସେପଟେ ବିଧବା ଭତ୍ତା ପାଇଁ ଆବେଦନ କରିଛନ୍ତି 61,500, ଦେଖିପାରୁଥିବେ, 579 ଜଣ ଆପ୍ଲାଏ କରିଛନ୍ତି। ତ କ୍ଲିଅର୍ ହେଲେ, ତାପରେ ଆପଣମାନଙ୍କୁ ମୁଁ କହିନେଉଛି, ତ ଭତ୍ତାକୁ ନେଇକି କ'ଣ ଅପଡ଼େଟ୍ ରହିଛି। ତ ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ତ ଦେଖିପାରୁଥିବେ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି 6,64,849 ଜଣ। ତ ଆପଣମାନେ କ୍ଲିଅର୍ ହେଲେ। ତ ଏଠାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି 4,64,849 ଜଣ। ଏବେ କୁଷ୍ଠ ରୋଗ ପାଇଁ ଭତ୍ତା ଆବେଦନ କରିଛନ୍ତି 269 ଜଣ ହିତାଧିକାରୀ। ଏନେଇ ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେ ଆପଣଙ୍କର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିଲେ ଯେ, ତ ଆପଣଙ୍କର ବିଜେପି ସରକାର ପୂର୍ବରୁ, ଶାସନ ପୂର୍ବରୁ କହୁଥିଲେ ଯେ ଯିଏ ବି 60 ବର୍ଷରୁ ଅଧିକ ହିତାଧିକାରୀ କିମ୍ବା 79 ବୟସରୁ କମ୍ ହିତାଧିକାରୀ, ସେମାନଙ୍କୁ 3000 ଟଙ୍କା ଦେଖିବା ପାଇଁ ମିଳିବ ବୋଲି କୁହାଯାଉଥିଲା। କିନ୍ତୁ ଏବେ ସେହା ଆପଣଙ୍କର କାର୍ଯ୍ୟକାରୀ ହୋଇପାରୁନାହିଁ। ତ ଆପଣଙ୍କର 3000 ଟଙ୍କା ଏବେ ବି ଲାଗୁ ହୋଇନାହିଁ। କିନ୍ତୁ ଆପଣଙ୍କର ଯେଉଁମାନଙ୍କର ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନଙ୍କର ଭିନ୍ନକ୍ଷମ 80%ରୁ ଅଧିକ ଭିନ୍ନକ୍ଷମ ଅକ୍ଷମ, ସେମାନଙ୍କୁ 3500 ଟଙ୍କା ଲାଗୁ ହୋଇସାରିଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, କିଛି ବି ଲାଟେଷ୍ଟ ନ୍ୟୁଜ୍ ଆସିନାହିଁ। ଖାଲି ନ୍ୟୁଜ୍ ଏତିକି ଆସିଛି ଯେ ସେମାନେ ବହୁତ ଲୋକ ଏବେ ବି ଆବେଦନ କରୁଛନ୍ତି, ଯେଉଁମାନେ କି ଭତ୍ତା ହିତାଧିକାରୀ। ତ ମୁଁ ଆପଣଙ୍କୁ କ୍ଲିୟର୍ କରିନେଲି ଯେ ଅଧିକରୁ ଅଧିକ ଆପଣଙ୍କର କେତେ ଲୋକ ଆବେଦନ କରିଛନ୍ତି। ପାଖାପାଖି 6,04,688 ଜଣ ଏବେ ନୂତନ କରିକି ଆବେଦନ କରିଛନ୍ତି କି ଯେଉଁମାନେ 60 ବର୍ଷରୁ ଅଧିକ, ସେମାନେ ଆବେଦନ କରିଛନ୍ତି। ତ କିଛି ବି ଆପଣଙ୍କର ନିତ୍ୟାନନ୍ଦ ଗଣ୍ଡ ଖାଲି ଆପଣଙ୍କର ଏଠି ରଖିଛନ୍ତି ଯେ କେବେ ଆପଣଙ୍କର ଭତ୍ତା 60 ବର୍ଷରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା ଲେଖାଏଁ ଦେଇ ଦିଆଯିବ, ତା ନେଇ ଲକ୍ଷ୍ୟରେ ଅଛନ୍ତି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣ ନ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।